ଆଇକିଆ ବ୍ଲକ ସୁଗଡ଼ବାଡ଼ି ପଞ୍ଚାୟତ ମୁଖ୍ୟ ରାସ୍ତାରୁ ପାଖାପାଖି 6 କିଲୋମିଟର ଦୂରରେ ରହିଛି ରାଗାବାଡ଼ି, ଲତେଡ଼ି, କାମ୍ବାରା, କିଆ ଓ ବଡ଼ହଡ଼ି ଗ୍ରାମ। ଏହି 4 ଗାଁରେ 200ରୁ ଅଧିକ ପରିବାର ବସବାସ କରନ୍ତି। ଅଞ୍ଚଳର ସମସ୍ତେ ପ୍ରାୟତଃ ଗରିବ ଖଟିକିଆ ଶ୍ରେଣୀର। ମୂଲ୍ୟ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି ଗ୍ରାମବାସୀ। ହେଲେ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ତେଣୁ ଗାଁକୁ ଯିବାକୁ ହେଲେ ବଣ ପାହାଡ଼ ଭିତର ପଥର ଓ ଖାଲ ଢିପ ରାସ୍ତାରେ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ଅନେକ ସମୟରେ ଗର୍ଭବତୀ ମହିଳାମାନେ ଅଧା ବାଟରେ ପ୍ରସବ କରିଥିବା ବେଳେ ଟଙ୍କିକିଆ ଚାଉଳକୁ ପଞ୍ଚାୟତ କାର୍ଯ୍ୟାଳୟରୁ ମୁଣ୍ଡରେ ବୋହି ଘରକୁ ନେବାକୁ ପଡ଼େ। କଷ୍ଟ ଦେଖନ୍ତୁ, ପ୍ରଥମ କଥା ବିଶେଷ କରି ଆମମାନଙ୍କୁ ଯେଉଁ ଟଙ୍କାକିଆ ଚାଉଳ ଦିଆହେଉଛି ସେ ଚାଉଳ ଆମମାନଙ୍କୁ ନେବା ପାଇଁ କେତେ କଷ୍ଟ ହେଉଛି। ଗର୍ଭବତୀ ମାଆ ଗୋଟେ ଚେକଅପ୍ ପାଇଁ ଯିବ, ସେ ଚେକଅପ୍ କେତେ ଥର ଯିବ? ବଡ଼ ବଡ଼ ମୁଖ୍ୟମନ୍ତ୍ରୀମାନେ, ମାଜିଷ୍ଟ୍ରେଟ୍ମାନେ, ବଡ଼ ବଡ଼ ନେତାମାନେ, ସେମାନେ ଲେଡ଼ିଜ୍ମାନେ ଅଛନ୍ତି, ବିଶେଷ କରି ସେମାନେ ଆମମାନଙ୍କୁ ଦେଖୁଛନ୍ତି କି ନାହିଁ? ବିଶେଷ କରି ଏ ରାସ୍ତା ପାଇଁ ବିଭିନ୍ନ ପ୍ରକାର ଅସୁବିଧା। ପିଲାମାନେ 3 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ତି, କେତେ ଛୋଟ ଛୋଟ ପିଲାମାନେ ପ୍ରଥମରୁ ପଞ୍ଚମ ଯାଏଁ ଏଠି ତଳକୁ ଯାଇକି ପାଠ ପଢ଼ୁଛନ୍ତି। ମଝିରେ ଗୋଟେ ନଦୀ ଅଛି, ସେଇଟା ନଦୀ ମଧ୍ୟ ଡେଇଁକି ଯିବାକୁ ପଡ଼ୁଛି। ସେଥିପାଇଁ ଆମକୁ ଯଦି ରାସ୍ତା ଦେବ ଭୋଟ ଦେବୁ, ରାସ୍ତା ଯଦି ଦେବ ନାହିଁ ବୋଲେ ଭୋଟ ଦେବୁ ନାହିଁ। ଆମେ ପଞ୍ଚାୟତରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚିଠା କଲୁ, ତଥାପି ଆମର ଗଭର୍ଣ୍ଣମେଣ୍ଟ କିଛି ଆମର ଆକ୍ସନ୍ ନେଉନାହାନ୍ତି। ଚାଉଳ ଦେଉଛନ୍ତି ସତ, କିନ୍ତୁ ନେବା ପାଇଁ ଆମର ବହୁତ କଷ୍ଟ ଲାଗୁଛି। ତ ଆମେ ମହାସଂଘରେ ନିଷ୍ପତ୍ତି ନେଇଛୁ ଯେ ଆମର ରାଡ଼ାବାଲି ରାସ୍ତା ଯେ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଇଲେକ୍ସନ୍ରେ ଆମର କୌଣସି ଯୋଗ ନାହିଁ। ରାସ୍ତା ଅଭାବରୁ ଦୈନନ୍ଦିନ ଜୀବନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଗାଁରେ ପ୍ରାଥମିକ ବିଦ୍ୟାଳୟର ସୁବିଧା ନାହିଁ, ଗାଁରେ କେବଳ ମିନି ଅଙ୍ଗନବାଡ଼ି କେନ୍ଦ୍ରଟିଏ ରହିଛି, ଯାହାଫଳରେ ପ୍ରାଥମିକ ଶିକ୍ଷା ଓ ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପ୍ରତିଦିନ ସକାଳୁ ଘରୁ ବାହାରି ସେହି ପାହାଡ଼ ରାସ୍ତା ମଧ୍ୟରେ 5ରୁ 6 କିଲୋମିଟର ଚାଲି ଚାଲି ସୁଗଡ଼ବାଡ଼ିକୁ ଯିବା ଆସିବା କରନ୍ତି। ସେଥିପାଇଁ ଅନେକ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ାଇବାକୁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତିନି। ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧା। ଫେରେ ଆହୁରି ଆମର ସେ ମାଆମାନଙ୍କୁ ଡେଲିଭରି ପିଲାମାନଙ୍କୁ ସେମାନେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ଏଇ ରାସ୍ତା ଟିକେ ଆମକୁ ତୀର୍ଥସ୍ଥ କଲେ ଆଉ ଠିକ୍ ହେବ। ଦାରିଙ୍ଗବାଡ଼ି ଭଳିଆ ଜାଗା କିମ୍ବା କୌଣସି ଟୁରିଷ୍ଟ ଭଳିଆ ଜାଗାକୁ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ହେଲେ ଆମ ଭଳିଆ ରାସ୍ତାକୁ ଏଇଠି ତ ନିହାତି 20 ପରିବାର ତ ଲୋକ ବଞ୍ଚିବେ ଆଜ୍ଞା। ଆଉ ଏଇଭଳିଆ ରାସ୍ତାକୁ ଯଦି ଆମମାନଙ୍କୁ ସେ ସରକାର କିଛି କରିବ ନାହିଁ, ତା'ର କିଛି ପଦକ୍ଷେପ ନେବ ନାହିଁ ଆମମାନେ, ତାହେଲେ ଆମେ କ'ଣ ଭାରତୀୟ ନାଗରିକ ନୁହଁ କି? ଆମ ସରକାରଙ୍କୁ ବିଶେଷ ଅନୁରୋଧ କରୁଛି ଯେ ଦୟାକରି ଏଇ ରାସ୍ତାଟିକୁ ଆପଣ ତିଆରି କରିଦିଅନ୍ତୁ। କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଓ କେବେ ଦୁର୍ଗମ ଅପହଞ୍ଚ ଇଲାକାରେ ଗ୍ରାମବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବ ତାକୁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।